SCF ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା ବିଦ୍ୟାଙ୍କ ଘରକୁ। ବିଦ୍ୟାଙ୍କ ଘରକୁ ଜେରା କରିବା ପାଇଁ ଯାଇଥିଲା, ସତ 6.5 ଘଣ୍ଟା ଜେରା ହୋଇଥିଲା, କିନ୍ତୁ ତାପରେ ମଧ୍ୟ କୌଣସି ଫଳ ମିଳିପାରିନାହିଁ, ଯେଉଁଥିପାଇଁ ପୁରା ଅସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ସୌମ୍ୟଙ୍କ ଘର ଲୋକେ। କୁହାଯାଉଛି କି ବାଧ୍ୟବାଧକତାରେ କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀକୁ ଜେରା କରିଥିଲା, କୌଣସି ଠୋସ୍ ପ୍ରମାଣ ପାଇଁ ନୁହଁ। ସେପଟେ ଆମେ ବର୍ତ୍ତମାନ କହିବା ଡିଏଫ୍ଙ୍କ କଥା। ଡିଏଫ୍ଙ୍କୁ ତ କ୍ରାଇମବ୍ରାଞ୍ଚ ଅଲରେଡ଼ି ଜେରା କରିଛି, ଯେଉଁ ସୁରାଗ କିଛି ମିଳିଥିଲା କିନ୍ତୁ ସେଇଠି ହିଁ ଷ୍ଟପ୍ ସବୁ ରହିଯାଇଥିଲା, ଆଉ ଆଗକୁ କ୍ରାଇମବ୍ରାଞ୍ଚ ଯାଇନଥିଲା। ବର୍ତ୍ତମାନ ଆମେ କହିପାରିବା ବହୁତ କଥା ଆଗକୁ ଯାଇଛି ଗଣମାଧ୍ୟମ। ବର୍ତ୍ତମାନ ଆମେ କହିପାରିବା ଡିଏଫ୍ଙ୍କୁ ଘେରି ସାରିଲାଣି, ଡିଏଫ୍ କୌଣସି କଥା କହିବାକୁ ନାରାଜ, କିଛି କହିବାକୁ ନାରାଜ। ଆପଣ ନିଜେ ହିଁ ଦେଖିଥିବେ କେମିତିଆ ମିଡ଼ିଆ ସାମ୍ନାରେ କେମିତି ନାଲି ହେଇକି ଦେଖି କଥା ହେଉଥିଲେ ଡିଏଫ୍। ବର୍ତ୍ତମାନ ଆମେ କହିପାରିବା ଡିଏଫ୍ଙ୍କ ନାଁରୁ ବହୁତ ପ୍ରକାର ପ୍ରମାଣ ଆସିଲାଣି, ବହୁତ ତାଙ୍କର ନିଜର ହିଁ କର୍ମଚାରୀମାନେ ଆମେ କହିପାରିବା ସେ ଅଫିସ୍ରେ, ପାଲଖାମଣ୍ଡି ଅଫିସ୍ରେ ହିଁ କ୍ୱାର୍ଟର୍ରେ ଆମେ କହିପାରିବା ବହୁତ ପ୍ରକାର କର୍ମଚାରୀ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଉଠିଲେଣି। ସିଏ ଦୋଷୀ ବୋଲି ଇଣ୍ଡାଇରେକ୍ଟଲି ସେମାନେ ଅଲରେଡ଼ି କହିସାରିଲେଣି, ଇଣ୍ଡାଇରେକ୍ଟ ନୁହଁ ଡାଇରେକ୍ଟ ଅଲରେଡ଼ି ସେମାନେ କହିସାରିଲେଣି। ରାତି ଅଧିଆ ମଧ୍ୟ ଯେଉଁ ଆମେ କହିପାରିବା ଯିବା କଥା ସୌମ୍ୟଙ୍କ ଘର ଲୋକ କଥା କହୁଥିଲେ, ତାହା ମଧ୍ୟ ସତ୍ୟ ବୋଲି ବର୍ତ୍ତମାନ କହିପାରିବା ପ୍ରମାଣ ହେବାକୁ ଗଲାଣି ଯେ ହଁ ରାତି ଅଧିଆ ସେ ଯାଉଥିଲେ ସୌମ୍ୟଙ୍କ ଘରକୁ, ସୌମ୍ୟଙ୍କୁ ହିଁ ଜାଣିଶୁଣି ହଇରାଣ କରୁଥିଲେ। ଯାହା ବର୍ତ୍ତମାନ ଆମେ ଦେଖିପାରିବା ଆପଣ ଜାଣିପାରୁଥିବେ କେମିତି ଡିଏଫ୍ଙ୍କର କଥାବାର୍ତ୍ତା ପୁରା ରୁକ୍ଠୁକ୍ କଥାବାର୍ତ୍ତା, କୌଣସି କଥା କହିବେନି, କିଛି କହିବେନି, ଏମିତି ଯାହା ଡାଇରେକ୍ଟ ସେ କହୁଛନ୍ତି। ତେଣୁ ପ୍ରଥମେ ଆମେ କହିପାରିବା ସୌମ୍ୟଙ୍କ କେସ୍ରେ ଯେତେବେଳେ ପୁଲିସ୍ ତାଙ୍କୁ ଜେରା କରିଥିଲା ସେତେବେଳେ ପାଲଖାମୁଣ୍ଡି ଏସ୍ପି ଯିଏ ଥିଲେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଥିଲେ, କିନ୍ତୁ ଡିଏଫ୍ଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା କରିଥିଲା ସେତେବେଳେ କିଛିଟା ଆଗେଇଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ଆଗେଇକି ସେଇଠି ହିଁ ସେଇ ଡିଏଫ୍ଙ୍କ ପାଖରେ ହିଁ ଅଟକି ଯାଇଥିଲା। ତାପରେ ବହୁତ ପ୍ରେସର୍ରେ ଆସିଥିଲା ବିଦ୍ୟାଙ୍କ ପାଖକୁ। ବିଦ୍ୟାଭାରତୀଙ୍କ ଆଉ ଡିଏଫ୍ଙ୍କର ସମ୍ପର୍କ କ'ଣ ଯାହା ବର୍ତ୍ତମାନର ଟାଇମ୍ରେ କହିବା, କାରଣ ଡିଏଫ୍ଙ୍କର ବ୍ୟବହାର ତା ସହିତ ଡିଏଫ୍ଙ୍କର ନିଜ କର୍ମଚାରୀମାନେ ଆମେ କହିପାରିବା ଯେଉଁ ତାଙ୍କ ବିଷୟରେ ଆଲିଗେସନ୍ ଆଣିଛନ୍ତି ବର୍ତ୍ତମାନ, ଏଇଥିରୁ ହିଁ ପ୍ରମାଣ ହୋଇଯାଉଛି ଯେ ଡିଏଫ୍ ଦୋଷୀ ବୋଲି। କିନ୍ତୁ କ୍ରାଇମବ୍ରାଞ୍ଚକୁ ପ୍ରମାଣ ଦରକାର, କ'ଣ ଦରକାର, କ୍ରାଇମବ୍ରାଞ୍ଚ କାହିଁକି ଅପେକ୍ଷା କରିଛି ଯାହା ବର୍ତ୍ତମାନ ସୌମ୍ୟଙ୍କ ଘର ଲୋକ କହିଛନ୍ତି, ତାହେଲେ ଆମେ କହିବା ଏତେ ସବୁ କିଛି ଥାଇ ମଧ୍ୟ କାହିଁକି ବିଦ୍ୟାଭାରତୀ ଆଉ ଡିଏଫ୍ଙ୍କୁ ଗିରଫ କରାଯାଉନାହିଁ, ସବୁକିଛି ଦଫା, ସବୁକିଛି ହତ୍ୟା ଷଡ଼ଯନ୍ତ୍ର କରାଯାଇଥିବା ଦଫା ଲାଗିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଚୁପ୍ ରହିଛି, ପୁଲିସ ଚୁପ୍ ରହିଛି, ପ୍ରଶାସନ ମଧ୍ୟ ଚୁପ୍ ରହିଛି। ଡିଏଫ୍ଙ୍କର ସବୁକିଛି ପରଦା ଖୋଲିଗଲାଣି କିନ୍ତୁ ଏପର୍ଯ୍ୟନ୍ତ ବି ସମସ୍ତେ ଚୁପ୍, କାହିଁକି ଚୁପ୍, ଆଉ କେବେ ଆର ମିଳିବ ନ୍ୟାୟ? ତ ସାହା ହିଁ ଅପେକ୍ଷା। ତ ଆପଣମାନଙ୍କୁ କ'ଣ ଲାଗୁଛି, ଡିଏଫ୍ଙ୍କୁ କେବେ ଗିରଫ କରାଯିବ, କ୍ରାଇମବ୍ରାଞ୍ଚ ଗିରଫ କରିବ ନା ଚାପିଦେବ କେସ୍କୁ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।